ଏଇଟା ଧୂପଟା ଧୂଆ ଯାଉଛି। କେତେବେଳେ ଖୁଏବି ଏଇଲା ତ ଅରୁଆ ଆଇ ପୂଜା କରୁଛନ୍ତି ନା ବୋଉ ପୂଜା କରୁଛନ୍ତି। ବୋଉ ଫଟା ଛୋଟ ତାକୁ ତ କାମ ଉଠଉଛ କେନ ବୋଉ? ବୋଉ ମୁଁ ତାକୁ ଉଠଉଛ তো যে কামটা করু সেই কামরে ধ্যান দেই কি কিছু হগুছি মু তো সেইটা দেখু দেখু ବଡ଼ ପିଲା ହେଲାଣି ନିଜେ ଟିକେ ଲଗେଇକି ବାହାରି ଶୋଇଲେ କି ନା ଅଛି ନା